ଅପାଙ୍କ କଥା ଟିକେ ଭଲସେ ଶୁଣନ୍ତୁ, ସିଏ କଣ କହିଛନ୍ତି ଟିକେ ଶୁଣନ୍ତୁ। ତାପରେ ମୁଁ ଯାହା କହିବି ତାକୁ ବି ଟିକେ ଶୁଣିବେ। ଶୁଣିଲା ପରେ ଆପଣଙ୍କ ମତାମତ ଦେବେ। କାହିଁ ଅନ୍ଧଭକ୍ତ ବାଡେଇ ଛାଟି ହଉଛ ରେ? କାହିଁକି ବାଡେଇ ଛାଟି ହଉଛ? କଣ କହିଲ? କିଏ ଗୋଟେ ଅନ୍ଧଭକ୍ତ ମତେ ଲେଖୁଛି, ଆପଣଙ୍କର ରାଜ୍ୟସଭାରେ ରହିବାର ଯୋଗ୍ୟତା ନାହିଁ। ତୋରି ଯୋଗ୍ୟତା ଅଛି ରେ ବାବୁ, ତୋରି ଯୋଗ୍ୟତା ଅଛି। ଆରେ, ରାଜ୍ୟସଭାରେ ରହିବା ପାଇଁ କାହାର ଯୋଗ୍ୟତା ଅଛି ନ ଅଛି, ସେଇଟା ଯିଏ ଉପରେ ଯିଏ ଦିନ ରାତି କରୁଛି ସିଏ ଜାଣିଛି କାହାର ଯୋଗ୍ୟତା। ମୋର କିଛି ଯୋଗ୍ୟତା ଥିଲା, ଅଛି ବୋଲି ମୁଁ ରାଜ୍ୟସଭାରେ ଅଛି। ଆଉ ତମ ମାନଙ୍କ କଥାଟା ବାହାରେ କହୁଛି ତ, ସେଥିପାଇଁ ତମ ମାନଙ୍କୁ ବହୁତ ବାଧୁଛି। ସବୁ କଥା କହୁଛି ନା, ବିରୋଧ କରୁଛି, ସବୁ କଥା କହୁଛି। ତେଣୁ ମୋର ରାଜ୍ୟସଭାରେ ଯିବାର ଯୋଗ୍ୟତା ନାହିଁ ଆଉ ତମ ମାନଙ୍କର ଯୋଗ୍ୟତା ଅଛି, ତମେ ଯାଉନା। ତମ ବୋପାକୁ କୁହ, ତମକୁ ବୋପାଙ୍କୁ କୁହ, ପଠେଇଦେବେ ତମକୁ, ଯାଅ। ଆରେ, ଅସୁବିଧାରେ ଲୋକ ପଡିଛନ୍ତି, ସେଥିପାଇଁ କହୁଛି। ଅସୁବିଧାରେ ନ ପଡିଥିଲେ କେବେ ଦିଦି, ଆପଣଙ୍କୁ ଏ ଯୋଉ କଥାଟି ଯିଏ କହିଛି ସେ ଭୁଲ କହିନି, ସେ ଠିକ କହିଛି। କାହିଁକି ନା ଆପଣ ଯେମିତି ଝାଡି ମାଡି ହେଇ କହୁଛନ୍ତି, କାରଣ ଆପଣଙ୍କୁ ଯେମିତି କରେଣ୍ଟ ଲାଗୁଛି, ସମସ୍ତଙ୍କୁ ସେଇ ଟାଇପର ହିଁ ଲାଗୁଛି। ଆପଣ ଯେମିତି ଅନ୍ଧଭକ୍ତ କହୁଛନ୍ତି, କଥା କହିବାର ଶୈଳୀ ବିଭିନ୍ନ ପ୍ରକାର ଥାଏ। ଆପଣଙ୍କର କଥା କହିବାର ଶୈଳୀ ବିଲକୁଲ ଅଲଗା, ସେଥିପାଇଁ ଆପଣଙ୍କୁ ବିଭିନ୍ନ କଥା ଶୁଣିବାକୁ ପଡୁଛି। ନବୀନ ବାବୁ 25 ବର୍ଷ କାଳ ଶାସନରେ ରହିଲେ, ସିଏ ତ କାହାକୁ ଏମିତି ଝାଡି ମାଡି ହେଇ କହିନଥିବେ। ତାଙ୍କ କଥା କେତେ ସୁନ୍ଦର କଥା। ଆପଣ ଯୋଉ ପାଣ୍ଡିଆନ କଥା କହୁଛନ୍ତି, ଭିକେ ପାଣ୍ଡିଆନ, ସିଏ ତ ବହୁତ ପାଠ ପଢିଛନ୍ତି, ବହୁତ ଇଏ, ତାଙ୍କର ଭାଷା ତ ଏଭଳି ଶୁଣି ନଥିବେ। ଆପଣଙ୍କର ଯେମିତି ଝାଡି ମାଡି ହେଇକି ଭାଷାଟା କହୁଛନ୍ତି, ଆପଣ କଥାଟାକୁ ଧୀର ସ୍ଥିରରେ କୁହନ୍ତୁ, ଯେମିତି କହିବା କଥା କୁହନ୍ତୁ। ଆପଣଙ୍କୁ ଯେମିତି କରେଣ୍ଟ ଲାଗୁଛି, ଯିଏ ବି ଯାହାକୁ ଆପଣ କହୁଛନ୍ତି ତାକୁ ବି ସେମିତି କରେଣ୍ଟ ଲାଗୁଛି। ସେଇଥିପାଇଁ ସେ କହିଛି, କଥା କହିବାର ଶୈଳୀ ଚେଞ୍ଜ କଲେ ସବୁ ବଦଳିଯିବ, କିଛି ଅସୁବିଧା ନାହିଁ। ଆପଣ ଯେମିତି କରେଣ୍ଟ ଲାଗୁଛି ଆପଣଙ୍କୁ, ସିଏ କଣ ଭୁଲ କହିନାହିଁ ତ। ଆପଣ ଯୋଉ ରାଜ୍ୟସଭାକୁ ଯାଇଛନ୍ତି, ଆପଣଙ୍କର ଯୋଉ ଭଳି ଶାଳୀନ୍ୟତା ରକ୍ଷା କରିବା କଥା ଆପଣ ରକ୍ଷା କରିନାହାନ୍ତି। ଯୋଉ ଭଳି କହିବା କଥା ଆପଣ କହୁନାହାନ୍ତି। ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ଅନାପ ସନାପ ଗପୁଛନ୍ତି। ଆପଣଙ୍କୁ ଯିଏ ତ ନାହିଁ ସିଏ କହିବ, ସେଥିରେ ଅସୁବିଧା କଣ ଅଛି? ଯିଏ ଜ୍ଞାନୀ ତା ଭାଷା ବହୁତ ମାନେ ସୁନ୍ଦର। ଯୋଉଗୁଡା ଅଜ୍ଞାନୀ ତାଙ୍କ ଭାଷା ବହୁତ କଦର୍ଯ୍ୟ। ଆଉ ଯୋଉଗୁଡା ଜ୍ଞାନୀ ସେ ଠିକ ଠିକ ତାଙ୍କର ତାଙ୍କ ମୁଣ୍ଡରେ ଭେଜା କେତେ ସିଏ ଜାଣିଥିବେ, ସେ ସେଇଭଳି ଭାଷା କହିବେ। ଆଉ ଯୋଉ କହୁନା ରାଜ୍ୟସଭାକୁ ପଠେଇ ଦେଇଛନ୍ତି, ରାଜ୍ୟସଭାକୁ ଆପଣଙ୍କୁ ନେତା ବାଛିକି ପଠେଇଛନ୍ତି, ଜନତା ପଠେଇ ନାହାନ୍ତି। ଯୋଉ ଦିନେ ଆପଣ କୌଣସି ଜାଗାରେ ଷ୍ଟାଣ୍ଡ କରି ଛିଡା ହେବେ, ଜନତା ଭୋଟ ଦେଇକି ଆପଣଙ୍କୁ ପଠେଇବେ, ସେଇଦିନ ଜାଣିବେ ଯେ ଆପଣ ଭୋଟ ପାଇକି ଯାଇଛନ୍ତି। ଆଉ କେତେ ଜଣଙ୍କ ନେତା ଆପଣଙ୍କୁ ବାଛିଲେ, ବାଛିକି ପଠେଇଦେଲେ, ସେଟା ନେତାଙ୍କ ଉପରେ ନିର୍ଭର। ସେଟା ଜନତାଙ୍କର କିଛି ଭୁଲ ନାହିଁ। ଜନତା ଯୋଉଟା କହିଛନ୍ତି ଠିକ କହିଛନ୍ତି। ତେଣିକି ଆପଣ ଭଲ ଭାବିପାରନ୍ତି, ଖରାପ ଭାବିପାରନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।